ସେ ଗୋଟେ ହାତୁଡ଼ିରେ ତାର ସ୍ୱାମୀ ଶୁଭ୍ରଜିତର ମୁଣ୍ଡକୁ ଗାଡ଼ିର ଛାତ ଉପରେ ପିଟିବାରେ ଲାଗିଛି। ଆଜି ମୁଁ ଆପଣଙ୍କୁ ନେଇଯାଉଛି କନ୍ଧମାଳର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଯିବା ପଟରେ ଗୋଟେ ଘାଟି ଆସେ। ଘାଟି ପାର କଲା ପରେ ଗୋଟେ ଛକ ଆସେ। ଛକରେ ଗୋଟେ ବରଗଛଟିଏ ଅଛି। କୁହାଯାଏ ଯେ କିଛି ବର୍ଷ ପୂର୍ବରୁ ଗୋଟେ ଗର୍ଭବତୀ ମହିଳା এই ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିଲା ବୋଲି। ଆତ୍ମହତ୍ୟାର କାରଣ ସେ ମହିଳାର ସ୍ୱାମୀ ପରକୀୟା ପ୍ରୀତିରେ ସଂଶ୍ଳିଷ୍ଟ ଥିଲା। ଏହା ସହି ନପାରି ସେ ମହିଳା ଜଣକ ସେ ବରଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲା। ସେବେଠୁ ସେ ମହିଳା ଜଣକ ତାର ଅଜନ୍ମା ଶିଶୁକୁ ଖୋଜୁଛି ଅତୃପ୍ତ ଆତ୍ମା ହୋଇ। ସେ ମହିଳାର ଆତ୍ମହତ୍ୟା କରିବାର ବହୁତ ବର୍ଷ ପରେ ମଧ୍ୟ ସେ ଛକରେ ବହୁତ ଆକ୍ସିଡେଣ୍ଟ ହେଉଥାଏ। ରାସ୍ତା ଭଲ ଅଛି, କିଛି ସାର୍ପ ଟର୍ନ ଏମିତି କିଛି ନାହିଁ, ହେଲେ ତଥାପି ସେ ଛକରେ ବହୁତ ଆକ୍ସିଡେଣ୍ଟ ହେଉଛି। ଏବେ ଆସିବା ଆମ କାହାଣୀର ମୁଖ୍ୟ ଚରିତ୍ର ଉପରକୁ। ଶୁଭ୍ରଜିତ ଆଉ ନୀଳିମା ଏକ ନବବିବାହିତ ଦମ୍ପତି। ସେମାନେ ତାଙ୍କ ବିବାହ ପରେ ପ୍ଲାନିଂ କରନ୍ତି ହନିମୁନ୍ ଯିବା ପାଇଁ। ଆଉ ହନିମୁନ୍ ପାଇଁ ସ୍ପଟ୍ ଦାରିଙ୍ଗବାଡ଼ିକୁ ବାଛନ୍ତି। ଶୁଭ୍ରଜିତ ପାଖରେ ଗୋଟେ କାର୍ ଥାଏ। ସେମାନେ ଭୁବନେଶ୍ୱରରୁ ସେଦିନ ଖରାବେଳେ ବାହାରିଲେ। ବହୁତ ଖୁସି ଥାନ୍ତି ଦୁଇଜଣ। ରାତି ସେତେବେଳକୁ ପ୍ରାୟ 9ଟା ହେବ। ସେମାନେ ଦାରିଙ୍ଗବାଡ଼ିର ସେଇ ଘାଟି କ୍ରସ୍ କରି ଯିବା ବାଟରେ ସେଇ ବରଗଛ ପାଖରେ ତାଙ୍କ କାର୍ଟି ହଠାତ୍ ଖରାପ ହୋଇଗଲା। ଶୁଭ୍ରଜିତ କାର୍ରୁ ବାହାରି ଦେଖେ ତ ଗାଡ଼ି ସବୁ ଠିକ୍ ଅଛି, ପମ୍ପଚର୍ ବି ହେଇନି। ହେଲେ ଗାଡ଼ିକୁ ଯେତେ ଷ୍ଟାର୍ଟ କଲେ ବି ଗାଡ଼ି ଷ୍ଟାର୍ଟ ହେବାର ନାଁ ବି ନେଉନଥାଏ। ଶେଷରେ କିଛି ବାଟ ନ ପାଇ ଶୁଭ୍ରଜିତ ନୀଳିମାକୁ କହିଲା କି ସେ ଗାଡ଼ି ମେକାନିକ୍ ଖୋଜିବା ପାଇଁ ଆଖପାଖରେ ଯାଇ ଦେଖୁଛି। ଆଉ ସେ ନୀଳିମାକୁ ଏହା ମଧ୍ୟ କହିକି ଗଲା ଯେ ଯେବେ ଯାଏ ସେ ଫେରିନି ଗାଡ଼ିରୁ ନ ବାହାରିବା ପାଇଁ। ନୀଳିମା ଶୁଭ୍ରଜିତର କଥାରେ ରାଜି ହୋଇଯାଏ। ସେତେବେଳେ ଥାଏ ଡିସେମ୍ବର ମାସ। ନୀଳିମା ଶୁଭ୍ରଜିତକୁ ଚାଲି ଚାଲି ଯାଉଥିବାର ଦେଖୁଥାଏ। କିଛି ବାଟ ଗଲା ପରେ ଶୁଭ୍ରଜିତ ରାତ୍ରିର ଘନ କୁହୁଡ଼ିରେ ଆଉ ଦୃଶ୍ୟମାନ ହେଲା ନାହିଁ। ଶୁଭ୍ରଜିତକୁ ଯିବାର 15 ମିନିଟ୍ ହୋଇଗଲାଣି, ହେଲେ ଏବେ ଯାଏ ସେ ଫେରିନି। ବ୍ୟସ୍ତ ହୋଇ ନୀଳିମା ତା ବ୍ୟାଗ୍ରୁ ଫୋନ୍ ବାହାର କରି ଶୁଭ୍ରଜିତକୁ ଫୋନ୍ ଲଗାଉଥାଏ କି ହଠାତ୍ ଗୋଟେ ଆୱାଜ ଆସେ। ଏମିତି ଲାଗୁଥାଏ ଯେମିତି ଗାଡ଼ିର ଛାତରେ କିଏ ଧୁମ୍ କିନା ପଡ଼ିଗଲା। ନୀଳିମା କିଛି ଭାବିବା ପୂର୍ବରୁ ଗାଡ଼ିର ରୁଫ୍ରୁ ଦୁମ୍ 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 କରି ଆୱାଜ ଆସୁଥିଲା। ଏମିତି ଲାଗୁଥାଏ ଯେମିତି କିଏ ଗାଡ଼ିର ଛାତକୁ ହାତୁଡ଼ିରେ ପିଟି ଚାଲିଛି। ଏତେ ସବୁ ଘଟଣା ଘଟି ଯାଉଥାଏ, ହେଲେ ନୀଳିମା ଗାଡ଼ିରୁ ବାହାରୁ ନଥାଏ, କାରଣ ତାକୁ ଶୁଭ୍ରଜିତ ମନା କରିଥାଏ ଗାଡ଼ିରୁ ବାହାରିବା ପାଇଁ। ନୀଳିମା ଶୁଭ୍ରଜିତକୁ ଫୋନ୍ କରେ, ହେଲେ ଶୁଭ୍ରଜିତର ଫୋନ୍ ସୁଇଚ୍ ଅଫ୍ ଆସେ। ଶେଷରେ କିଛି ଉପାୟ ନ ପାଇ ନୀଳିମା ସେ ଗାଡ଼ି ଭିତରେ ଥାଇ ପୋଲିସକୁ ଫୋନ୍ କରେ। ପୋଲିସ 20 ମିନିଟ୍ ପରେ ସେଠି ପହଞ୍ଚିବେ ବୋଲି କୁହନ୍ତି। 20 ମିନିଟ୍ ପରେ ଜଣେ ପୋଲିସ ଅଫିସର ନୀଳିମାକୁ ଫୋନ୍ କରନ୍ତି ଆଉ ତାକୁ କିଛି ଇନଷ୍ଟ୍ରକ୍ସନ୍ ଦିଅନ୍ତି। ପୋଲିସ ଜଣକ କୁହନ୍ତି ଯେ ଆମେ ଗାଡ଼ି ପାଖକୁ ଯାଇପାରିବୁ ନାହିଁ, ଆପଣ ଗାଡ଼ିରୁ ଓହ୍ଲାଇ ଆମ ପାଖକୁ ଆସନ୍ତୁ, ହେଲେ ଆସିବା ବାଟରେ ଆପଣ ଧ୍ୟାନ ରଖିବେ ଯେମିତି ପଛକୁ ନ ଅନେଇବେ। ନୀଳିମା ପୋଲିସ ଭାଇଙ୍କର କଥାରେ ରାଜି ହୋଇଯାଏ ଏବଂ ଗାଡ଼ିରୁ ବାହାରି ଆସୁଥାଏ। ଯେମିତି ସେ ଗାଡ଼ିରୁ ବାହାରିଛି, ଗାଡ଼ିର ଛାତରୁ ଆସୁଥିବା ଶବ୍ଦ ଆହୁରି ତୀବ୍ରତର ହେବାକୁ ଲାଗିଲା। ତଥାପି ନୀଳିମା ପଛକୁ ଦେଖୁନଥାଏ, ସେମିତି ଚାଲୁଥାଏ। ପୋଲିସ ଭ୍ୟାନ୍ ପାଖରେ ପହଞ୍ଚିବାକୁ ଆଉ 50 ମିଟର ବାଟ ଥାଏ। ଶ୍ରୋତାବନ୍ଧୁ, ମାନବ ପ୍ରବୃତ୍ତି ବହୁତ ଆଶ୍ଚର୍ଯ୍ୟଜନକ। ଆମକୁ ଯାହା କରିବା ପାଇଁ ମନା କରାଯାଇଥାଏ ଆମେ ସେୟା ହିଁ କରିଥାଉ। ନୀଳିମା ବି କିଛି ଅଲଗା ନୁହେଁ। ତେଣୁ କୌତୂହଳ ବଶତଃ ନୀଳିମା ପଛକୁ ଦେଖିଦିଏ। ଆଉ ସେ ଦେଖେ ଯେ ଗୋଟେ ଡାହାଣୀ, ଯାହାର ଫେସ୍ ପୁରା ରକ୍ତାକ୍ତ ହୋଇଯାଇଛି, ସେ ଗୋଟେ ହାତୁଡ଼ିରେ ତାର ସ୍ୱାମୀ ଶୁଭ୍ରଜିତର ମୁଣ୍ଡକୁ ଗାଡ଼ିର ଛାତ ଉପରେ ପିଟିବାରେ ଲାଗିଛି।
ଏହା ଦେଖି ନୀଳିମା ସେଠାରେ ବେହୋସ ହୋଇଯାଏ। ପୋଲିସ ନୀଳିମାକୁ ନେଇ ହସ୍ପିଟାଲ ଯାଆନ୍ତି, କିନ୍ତୁ ହସ୍ପିଟାଲରେ ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କରନ୍ତି। ସେ ଗାଁରେ ଏବେ ବି ସେହି ପ୍ରଥା ଅଛି କି ରାତିରେ 9ଟାରୁ 10ଟା ଭିତରେ ଘରୁ ବାହାରିବାର ନାହିଁ। ଆଉ ଯଦି ଯିଏ ବି ବାହାରୁଛି ନିଜ ରିସ୍କରେ ବାହାର। ଶ୍ରୋତା ବନ୍ଧୁ, କମେଣ୍ଟ କରି ଜଣାଇବେ କାହାଣୀଟି ଆପଣଙ୍କୁ କିପରି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ।